କିମ୍ବଦନ୍ତୀ ରହିଛି ଆଉ ଲୋକ ମୁଖରୁ ଯେମିତି ଶୁଣାଯାଏସି ଆଗ ପରେ ସମଲେଇ ମନ୍ଦିରରେ ନରବଳି ଲାଗୁଥିଲା, ନରବଳି ଦିଆ ହେଉଥିଲା। ତ ସେ ନରବଳି ଉପରେ ଗୋଟେ କଥା ଓଡ଼ିଶାର ସାଧୁ ସନ୍ଥ ବୋଲି ଗୋଟେ ବହି ଲେଖିଛନ୍, ଯେନ୍ ଦୁଇ ଭାଗରେ ଭାଗ କରାହେଇଛି ହରିକୃଷ୍ଣ ମହତାବ। ତାର ସେକେଣ୍ଡ ପାର୍ଟରେ ଲେଖିଛନ୍ ଯେ ଗୋପାଳଜୀ ମଠର ପ୍ରଥମ ମହନ୍ତ ବିହାରୀ ଦାସ ତାଙ୍କର ଉପରେ ଲେଖା ହେଇଛି। ସେଥିରେ ଏଇ କିମ୍ବଦନ୍ତୀଟା ବି ଅଛି ଏବଂ ବୁଢ଼ାମାନଙ୍କଠୁ ବି ଶୁଣିଛୁ ଯେ ଚାରିଜଣ ସାଧୁ ସେମାନେ ରାଜସ୍ଥାନ ଆଡ଼ୁ ଆସିଥିଲେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି। ସେମାନେ ହେଉଛନ୍ତି ନିମ୍ବାକ ସମ୍ପ୍ରଦାୟର ସାଧୁ। ସେ ଚାରିଜଣ ସେମାନେ ପୁରୀ ଦର୍ଶନ କରି ସାରିଲା ପରେ ଜଣେ ପୁରୀରେ ରହିଗଲେ, ଜଣେ କଟକରେ ରହିଲେ, ଆଉ ଦୁଇ ଜଣ ଫିରି ଆସୁଥିଲେ। ଆଇଲା ବେଳକେ ରେଢ଼ାଖୋଲରେ ଜଣେ ବାଟବଣା ହେଇଗଲେ। ସେତେବେଳେ ରାଜାର ଚାରମାନେ ସେମାନେ ଗୋଟେ ଅକ୍ଷତ ଯୁବକଙ୍କୁ ପୂଜୁଥିଲେ ବଳି ଚଢ଼ାବାର ଲାଗି। ତ ସେ ସାଧୁ ତାଙ୍କର ହାବରେ ପଡ଼ିଗଲେ। 17-18 ବର୍ଷର ଜଣେ ଯୁବକ ସାଧୁ ତାକୁ ଯେତେବେଳେ ଆଣିଲେ ସେ ତାକୁ ଧାରଣା ନେଇଥାଏ ଯେ ମୋତେ ବଳି ଦେବାର ଲାଗି ଆଣିଛି। ଯେମିତି ଆସିଲା ପରେ ତାଙ୍କର ଗୋଟେ ଧାରଣା ହେଇଗଲା ଯେଉଁମାନେ ମୋତେ ବଳି ଦେବାର ଲାଗି ଆଣିଛନ୍ତି। ତାପରେ ସେ ପୂଜକମାନଙ୍କୁ କହିଲେ, ରାଜାଙ୍କ ସେବକମାନଙ୍କୁ କହିଲେ ତୁମ ରାଜା ସହିତ ମୋତେ ଟିକେ ଦେଖା କରିଦିଅ। ମାନେ କହିଲେ ନାଇଁ ଦେଖା ନାହିଁ ହେଇପାରେ। ଏମାନଙ୍କର ଯୁକ୍ତି ତର୍କ ହେବାର ଭିତରେ ଦୈବାତ ରାଜା ପହଞ୍ଚି ଯାଇଛନ୍। ତ ରାଜା କିଏ ସେ କହିଛି, ସେ ସାଧୁ କହିଛନ୍ ଯେ ମହାରାଜ ମୋର ଗୋଟେ ଅନୁରୋଧ ଅଛି, ମା' କେବେ ସନ୍ତାନ ବଳି ନାଇଁ ଖାଏ। ମୁଁ ଯାହା ଅନୁଭବ କରୁଛେ ଯେ ତୁମ ଲୋକମାନେ ମୋତେ ଧରି ଆଣିଛନ୍ ମୋତେ ବଳି ଦେବାର ଲାଗି। ଯଦି ମା' ଯଦି ବଳି ଗ୍ରହଣ କରୁଛି ନିଜର ସନ୍ତାନର, ବେଲେ ତୁମେ ମୋତେ ଛାଡ଼ିଦିଅ ମନ୍ଦିର ଭିତରେ। ଯଦି ମା' ମୋତେ ଗ୍ରହଣ କରି ନେଇଗଲେ ମୋର ତ ମୁଖ୍ୟ ପାଇଯିବି ମୁଁ। ଆଉ ଯଦି ମା' ଯଦି ମୋତେ ବଳି ହିସାବରେ ଗ୍ରହଣ ନାଇଁ କଲେ ତୁମେ ଏଇ ନରବଳିଟାକେ ବନ୍ଦ କରିଦେବ। ଆଉ ରାଜପୁରୋହିତ ଥିଲେ, ରାଜପଣ୍ଡିତମାନେ ଥିଲେ, କହିଲେ ନାଇଁ ନାଇଁ ରାଜ୍ୟରେ ଅରାଜକତା ହେଇଯିବା, ବିଭ୍ରାଟ ହେଇଯିବା, ନାନା ପ୍ରକାର ଦୁର୍ବିପାକ ଘଟବା, ସେମାନେ ନାନା କଥା କହିଲେ। କିନ୍ତୁ ରାଜା ସାଙ୍ଗେ ସାଙ୍ଗେ ଉତ୍ତର ନାଇଁ ଦେଲେ। ଉଆସକେ ଫିରି ଆସିଲା ପରେ ରାଜା ଚିନ୍ତା କଲେ ଆଉ ଭାବିଲେ ଯେ ସାଧୁ ଯାହା କହୁଛନ୍ ଟିକେ ପରୀକ୍ଷା କରାଯାଉ। ତାପରେ ସେ କହିଲେ ନାଇଁ ସେ ସାଧୁକୁ ବଳି ନାଇଁ ଦେଉ। ଅମାବାସ୍ୟା ମହାଳୟା ଦିନଟା କୁହାଯାଉଛି। ଅମାବାସ୍ୟା ଦିନ ସେ ତାଙ୍କୁ ମନ୍ଦିର ଭିତରେ ତାକୁ ସ୍ନାନ ଆଦି କରି ନୂତନ ବସ୍ତ୍ର ପିନ୍ଧେଇକରି ତାକୁ ନେଇକରି ମନ୍ଦିରରେ ଛାଡ଼ିଦେଲେ। ରାତି ସାରା ସେ ମନ୍ଦିର ଭିତରେ ରହିଲେ। ଇଆଡ଼େ ତାଲା ଦେଇ ଦେଇଛନ୍, ବାହାର ଆଡ଼ୁ ସଶସ୍ତ୍ର ପ୍ରହରୀ ଯୋଗାଇ ଦେଇଛନ୍। ଆର ଦିନ ସ୍ନାନ ସାରିକରି ରାଜା ଯେତେବେଳେ ଯାଇକରି ଖୋଲିଲେ କବାଟ, ଦେଖିଲେ ସେ ସାଧୁ ବସିଛନ୍ ପଦ୍ମାସନରେ ଏବଂ ସେ ସାଧୁ ପଛାଡ଼େ ରାଜା ଠିଆ ହେଇଛନ୍। ତେଣୁ ଦେବୀଙ୍କର ମୁଣ୍ଡରୁ ଗୋଟେ ଫୁଲ ଖସି ଯାଇଛି। ରାଜା ସାଙ୍ଗେ ସାଙ୍ଗେ ତାକୁ ମୁଣ୍ଡିଆ ମାରିଛନ୍। ବେଲେ ସେ ଏତେ ଆଶୀର୍ବାଦ ଦେଇଛନ୍, ରାଜାଙ୍କୁ ଆଶୀର୍ବାଦ ଦେଇଛନ୍। ତାପରେ ରାଜା ତାଙ୍କୁ ଆଣିକରି ଇ ମଠେ ଆମେ ଯେନେ ଠିଆ ହେଇଛୁ, ଇ ମଠେ ଏଇଟା ଗୋଟେ ମଠ ଥିଲା, ଇ ମଠେ ତାଙ୍କୁ ମହନ୍ତ କଲେ। ସେ ହେଲେ ସେ ଗୋପାଳଜୀ ମଠର ପ୍ରଥମ ମହନ୍ତ ବିହାରୀ ଦାସ। ଏବଂ ସେଦିନ ନରବଳି ବନ୍ଦ ହେଲା ଏବଂ ସମଲେଶ୍ୱରୀ ମନ୍ଦିର ସେଦିନ ସାତ୍ବିକ ପୂଜା ହେଲା। ସେଦିନଟା ମହାଳୟା ହେଲା, ଧବଳମୁଖୀ ହେଲେ ଦେବୀଙ୍କ ଶାନ୍ତ ରୂପରେ ସେଦିନ ପୂଜା କରାଗଲା। ତାର ସ୍ମାରକୀ ସେଟା ବୋଲିକିରି ଅନେକ ଲୋକ କହେସନ୍। କିନ୍ତୁ ଆମେ ତ ଜାଣିନି, ଆମେ ଶୁଣିଛୁ ଯେନ୍ଟା ଏଇ କିମ୍ବଦନ୍ତୀଟାକେ ଆମେ ଶୁଣିଛୁ। ତ ଆଗ ନରବଳି ଦିଆ ହେଉଥିଲା ଏବଂ ବିହାରୀ ଦାସଙ୍କ ସମୟରୁ ନରବଳିଟା ବନ୍ଦ ହେଲା।